କ'ଣ ସାଙ୍ଗ, ଏବେ ବି ବସି ସ୍ୟାଡ଼ ସଙ୍ଗ୍ ଶୁଣୁଛୁ ନା? କୁଆଡ଼େ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। କେତେ ଖୁସି ଥିଲା ନା ସିଏ ଯେତେବେଳେ ତୋ ସାଙ୍ଗରେ ଥିଲା। କେବେ ବି ଭାବିନଥିଲୁ ଆଜି ଯଦି ସିଏ ଅଛି ମୁଁ ଖୁସିରେ ଅଛି, କାଲି ସିଏ ନଥିବ ବେଳେ ମୁଁ ଦୁଃଖରେ ରହିବି। ଟିକେ ମନେ ପକା ସେ ଦିନ, ଯେଉଁଦିନ ସେ କହିଥିଲା ମୁଁ ତୁମକୁ ଛାଡ଼ି କେବେ ବି ଯିବି ନାହିଁ। ଆଜି କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି କୁଆଡ଼େ ଗଲା ସେ ପ୍ରମିସ୍? ଆଜି କ'ଣ ସବୁ ପ୍ରମିସ୍, ସବୁ ରାଣ ନିୟମ ଗାୟବ ହୋଇଗଲା? ତା ସହ ସେ ବି ତୁମ ଜୀବନରୁ ଅଚାନକ ଗାୟବ ହୋଇଗଲା। କେବେ ବି ସେ ଭାବିଲା ନାହିଁ ଯିଏ ମୋତେ ଏତେ ଭଲ ପାଇବା ଦେଉଛି, ମୁଁ ଗଲା ପରେ ତାର ଅବସ୍ଥା କ'ଣ ହେବ, ସେ କିପରି ବଞ୍ଚିବ, କେମିତି ତାକୁ ବଞ୍ଚିଥିବା ଅବସ୍ଥାରେ ମାରିଦେଇ ଚାଲିଯିବି। ଏବେ ବି ସୁଦ୍ଧା ତୁ ବିଶ୍ୱାସ କରିପାରୁନାହୁଁ ସେ କାହିଁକି ଏପରି କଲା। ଯିଏ ଦିନେ କହୁଥିଲା ତୁମେ ହେଉଛ ମୋ ଜୀବନର ଅକ୍ସିଜେନ୍, କିନ୍ତୁ ଆଜି ସେ ଟିକେ ବି ଭାବିଲା ନାହିଁ ମୋ ପରେ ସେ କିପରି ବଞ୍ଚିବ, କିପରି ସେ ଦିନ କାଟିବ, ମୋତେ ସେ ଝୁରି ଝୁରି ମରିଯିବ। ସାଙ୍ଗ, ଏ ଦୁନିଆଟା ହେଉଛି ଏଇପରି, କାରଣ ଏ ଦୁନିଆରେ ଆଜିକାଲି ଟ୍ରୁ ଲଭ୍ ଏକ୍ଜିଷ୍ଟିଂ କରୁନାହିଁ। ଇତିହାସ ସାକ୍ଷୀ ଅଛି, ଏଠି ଯିଏ ଟ୍ରୁ ଲଭ୍ କରିଛି ସେ ହିଁ ସବୁବେଳେ କାନ୍ଦିଛି, କିନ୍ତୁ ଯିଏ ଟାଇମ୍ ପାସ୍ କରିଛି, ଯିଏ ଛଳନା କରିଛି, ଯିଏ ପ୍ରତାରଣା କରିଛି, ସେ ହିଁ ଆଜି ବିନ୍ଦାସରେ ବଞ୍ଚିଛି। ସମସ୍ତେ କୁହନ୍ତି ପୁଅମାନଙ୍କର ହୃଦୟ ନାହିଁ, ସେମାନେ ସବୁବେଳେ ବ୍ରେକଅପ୍ କରନ୍ତି। ମୋର ତାଙ୍କୁ କିଛି କହିବାର ନାହିଁ, କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ପୁଅମାନଙ୍କର ଯେଉଁ ହୃଦୟ ଅଛି ସେଇ ହୃଦୟ ଭିତରେ ଯେଉଁ ଭଲ ପାଇବା ଥାଏ ନା, ପୃଥିବୀର କେବଳ ମାଆଙ୍କୁ ଛାଡ଼ିଦେଲେ ଆଉ ସେ ଭଲ ପାଇବା କାହା ପାଖରେ ବି ନଥାଏ। ସାଙ୍ଗ, ଯାହା ହେବା କଥା ନୁହେଁ ତା ଏବେ ହୋଇସାରିଛି। ଭୁଲ ନ କରିବି ତୁ ଶାସ୍ତି ପାଉଛୁ। ଏବେ ଆଖିର ଲୁହକୁ ପୋଛ, ନିଜର ସେ ଅମୂଲ୍ୟ ଲୁହକୁ ସେଭଳି ଧୋକାବାଜ ପାଇଁ ବୋହିବା ପାଇଁ ଦେ ନାହିଁ। କାରଣ ଯିଏ ତତେ ତୋ ଭଲ ପାଇବାକୁ ବୁଝିପାରିଲା ନାହିଁ, ସେ ତୋ ଲୁହର ମୂଲ୍ୟ କ'ଣ ବୁଝିବ? କେତେଦିନ ଆଉ ସେ ଧୋକାବାଜଟା ପାଇଁ ନିଜକୁ କଷ୍ଟ ଦେବୁ? କେତେଦିନ ଆଉ ଖାଇବା ପିଇବା ଛାଡ଼ିଦେଇ ତାର ଫଟୋକୁ ବସି ତୁ ଦେଖୁଥିବୁ? କେତେଦିନ ଆଉ ଏମିତି ନିଜକୁ ବର୍ବାଦ କରୁଥିବୁ? ତେଣୁ ଏବେ ବି ତୋ ପାଖରେ ବହୁତ ସମୟ ଅଛି, ନିଜକୁ ମୁଭ୍ ଅନ୍ କରିବା ପାଇଁ ଚେଷ୍ଟା କର। ମୁଁ କେବେ ବି ଅନ୍ୟମାନଙ୍କ ଭଳି ତୋତେ କହିବି ନାହିଁ ସବୁକିଛି ଠିକ୍ ହୋଇଯିବ। କିଛି ବି ଠିକ୍ ହେବ ନାହିଁ, କେବେ ବି ଠିକ୍ ହେବ ନାହିଁ। କାରଣ ଯିଏ ତୋତେ ନାଲାୟକ ଭାବି ଛାଡ଼ି ଦେଇଥିଲା, ତଥାପି ଯଦି ତୁ ତୋ ରକ୍ତ ଗରମ ନ କରୁଛୁ, ବଦଲା ନେବା କଥା ନ ଭାବୁଛୁ, ତୁ ବସି କାନ୍ଦୁଛୁ, ତେବେ ତୁ ତୋ ଜୀବନରେ କିଛି ବି କରିପାରିବୁ ନାହିଁ। କେବଳ ତୁ ଅନ୍ୟମାନଙ୍କୁ ନିଜର କଷ୍ଟ, ନିଜର ଦର୍ଦ ଶୁଣାଇବୁ। ଯଦି ବଞ୍ଚିବାର ଅଛି, ସେ ଧୋକାବାଜର ବଦଲା ନେବାର ଆବଶ୍ୟକ ଅଛି। ଜଲ୍ଦି ମୁଭ୍ ଅନ୍ କର ଏବଂ ନିଜର ଔକାତ ଦେଖା। ତୁ ବି ଭଲ ଭାବରେ ଜାଣିଛୁ, ମୁଁ ବି ଭଲ ଭାବରେ ଜାଣିଛି, ଏ ଦୁନିଆରେ ଯାହା ପାଖରେ ଦୌଲତ ଅଛି, ପଇସା ଅଛି, ଯିଏ କାମୟାବ ହୋଇଛି, ତାହାରି ପାଦ ତଳେ ସମସ୍ତେ ଥାନ୍ତି। ତେଣୁ ନିଜକୁ କାମୟାବ କରିବା ପାଇଁ ଚେଷ୍ଟା କର, ନିଜକୁ ସକ୍ସେସଫୁଲ୍ ପର୍ସନ୍ କରିବା ପାଇଁ ଲାଗି ପଡ଼। ଏ ଦୁନିଆ ହେଉଛି ପୁରା ସ୍ୱାର୍ଥପର, କାରଣ ଏଠି ସ୍ୱାର୍ଥ ପାଇଁ ସବୁକିଛି ଚାଲେ। ଯାହା ପାଖରେ ଆଜି ପଇସା ଅଛି, ତା ପାଖରେ ଆଜି ସବୁକିଛି ଅଛି। ଯଦି ତତେ କେହି ତୋର ଖରାପ ଲୁକ୍ସ ପାଇଁ ରିଜେକ୍ଟ କରିଦେଇଛି, ଗୋଟିଏ କଥା ଭାବ, ତୁ ଯଦି କାଲି ବିଲଗେଟ୍ ବା ଷ୍ଟିଭ୍ ଜବ୍ସ ଭଳି ହେଇଯିବୁ, ତତେ କ'ଣ ତୋ ଖରାପ ଲୁକ୍ସ ପାଇଁ କେହି ରିଜେକ୍ଟ କରିବେ? ତୁ ସବୁବେଳେ ନିଜ ପୋଜିସନକୁ ଉପରକୁ ନେବା ପାଇଁ ଚେଷ୍ଟା କର। ତୋ ପାଖରେ କ'ଣ ଅଛି କ'ଣ ନ ଅଛି ସେ କଥା ଭୁଲିଯା। ତୁ ଦେଖିବା ପାଇଁ କେତେ ସୁନ୍ଦର କେତେ ଅସୁନ୍ଦର ସେ କଥା ବି ଭୁଲିଯା। ନିଜକୁ ଖାଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କର, ଦେଖିବୁ ଏ ଦୁନିଆ ତତେ ସଲାମ କରିବ। ଏଠି ହାଇଟ୍, ଏଜ୍, ଲୁକ୍ସରେ ଆଜିକାଲି କିଛି ମାନେ ମତଲବ ନାହିଁ, କାରଣ ଏସବୁ ଗୋଟିଏ ଗୋଟିଏ ନମ୍ବର ଓନ୍ଲି। ଯଦି ମୋ କଥା ମିଛ ଲାଗୁଛି, ତେବେ ନିଦରୁ ଉଠିବା ପାଇଁ ଚେଷ୍ଟା କର। ଏ ଦୁନିଆକୁ ପାଖରୁ ଦେଖ। ଯଦି ତଥାପି ବୁଝିପାରୁନାହୁଁ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଗୋଟିଏ କଥା ମାଇଣ୍ଡସେଟ୍ କର, ଯିଏ ମୋତେ ଧୋକା ଦେଇଛି, ମୁଁ ତାର ବଦଲା ନିଶ୍ଚୟ ଦେବି। ତାକୁ ମନ ଭିତରେ ଥରେ thanks ନିଶ୍ଚୟ କହ, କାରଣ ସେ ତୋତେ ଜଣେଇ ଦେଲା ଯେ ତୁ ଆହୁରି ଆଗକୁ ଯିବାର ଅଛି। ତେଣୁ କାନ୍ଦିବା ବନ୍ଦ କର, ନିଜକୁ ଏପରି ଭାବରେ ପ୍ରସ୍ତୁତ କର ଓ ସେହି ସକ୍ସେସର ଚେୟାର ଉପରେ ବସ। କେହି ଯଦି ତୋତେ ଛାଡ଼ିବା କଥା ଭାବିବ, ସେ ଥରେ ନୁହେଁ, ହଜାର ଥର ଭାବିବ। ଆଜିଠୁ, ଏବେଠୁ ନିଜକୁ ତିଆରି କରିବାରେ ଲାଗିପଡ଼। ଯଦି ଜାଣିପାରୁନୁ କ'ଣ କରିବୁ, ମୁଁ କହିବି, ତୁ ଯେଉଁଠି ଅଛୁ, ଯେଉଁ ଫିଲ୍ଡରେ ଅଛୁ, ନିଜର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କର। ଯେତେବେଳେ ଥକି ପଡ଼ିବୁ, ସେତେବେଳେ ଗୋଟିଏ କଥା ମନେ ପକାଇବୁ କି ମୋର ଯେତେବେଳେ ଖରାପ ଅବସ୍ଥା ଥିଲା, ମୋତେ କେହି ଛାଡ଼ି ଦେଇଥିଲା। ଏବେ ମୁଁ ଆଉ ସେଇ ଭୁଲ କରିବି ନାହିଁ, ଯେପରି ମୋତେ ଆଉ କେବେ କିଏ ଛାଡ଼ିବ ନାହିଁ। ଜୀବନର ଯେତେ ସକ୍ସେସ୍ ପାଇଲେ ବି ତୁ କେବେ ବି ସେଇ ଦିନକୁ ଭୁଲିବୁ ନାହିଁ, ଯେଉଁଦିନ ତୋର ବ୍ରେକଅପ୍ ହୋଇଥିଲା। ସେଇ ବ୍ରେକଅପ୍ ଡେଟିକୁ ସବୁବେଳେ ତୋ ମନ ଭିତରେ ରିମାଇଣ୍ଡ କରିବୁ। ଏହାଦ୍ୱାରା ତୋତେ ରିଏଲ୍ ମୋଟିଭେସନ୍ ମିଳିବ। ଏ ଦୁନିଆରେ ଯିଏ ବି ସଫଳ ନୁହେଁ, ଏଠି ଆପଣା ଲୋକ ତାକୁ ବି ଛାଡ଼ି ଦିଅନ୍ତି। ଯଦି ତୁ ଆଖି ଖୋଲିକି ଭଲ ଭାବରେ ଦେଖିବୁ, ତତେ ଦୁନିଆ ସବୁ ଫିକା ଫିକା ଲାଗିବ। ଯେଉଁ ବାପା ମା ତୋ ଆଖିରେ ଟିକେ ଲୁହ ଦେଇନାହାନ୍ତି, ସେ ଯେତେବେଳେ ଜାଣିବେ ତୁ ଜଣେ ପର ଲୋକ ପାଇଁ ବସି କାନ୍ଦୁଛୁ, କ'ଣ ହବ ତାଙ୍କ ଅବସ୍ଥା? ସେମାନେ ବଞ୍ଚି ପାରିବେ ତ? ଯେଉଁମାନେ ତୋ ଖୁସି ପାଇଁ ତାଙ୍କ ଖୁସିକୁ ଛାଡ଼ି ଦେଇଛନ୍ତି, ଆଜି ସେ ଯେତେବେଳେ ଜାଣିବେ ତୁ ଅନ୍ୟ କାହା ପାଇଁ ବସି କାନ୍ଦୁଛୁ, ନିଜକୁ ବର୍ବାଦ କରୁଛୁ, ସେତେବେଳେ ସେମାନେ ବଞ୍ଚି ପାରିବେ ତ? ଥରେ ଏଇ ସାଧାରଣ କଥାଟିକୁ ଭାବିକି ଦେଖ, ଦେଖିବୁ ତୋତେ ପୁରା ରିଏଲ୍ ମୋଟିଭେସନ୍ ମିଳିବ। ତୋ ବାପା ମା ତୋ ପାଇଁ କ'ଣ କରିଛନ୍ତି, ତୁ ଭଲ ଭାବରେ ଜାଣିଛୁ। ତୁ ତୋ ହୃଦୟ ଉପରେ ହାତ ରଖି କହ, ତୋ ବାପା ମା ତୋ ପାଇଁ କ'ଣ କରିଛନ୍ତି? ତେଣୁ ଏବେ ବି ସମୟ ଅଛି, ନିଜକୁ ଏଷ୍ଟାବ୍ଲିଶ କର, ନିଜକୁ ସକ୍ସେସଫୁଲ କର, ନିଜ ବାପା ମାଙ୍କୁ ସେଇ ଖୁସି ଦେବା ପାଇଁ ଚେଷ୍ଟା କର। ତାଙ୍କର ଦିନେ ସ୍ୱପ୍ନ ଥିଲା, ତୁ ବହୁତ ବଡ଼ ମଣିଷ ହେବୁ, ତୁ ଏ ଦୁନିଆକୁ ବହୁତ ପାଖରୁ ଦେଖିବୁ, ତୁ ଦିନେ ସକ୍ସେସଫୁଲ ପର୍ସନ ହୋଇ ଏ ଦୁନିଆକୁ ତୋ ଆଙ୍ଗୁଳିରେ ନଚେଇବୁ। କିନ୍ତୁ ଆଜି ତୁ ଏଇ ସାମାନ୍ୟ ଜଣଙ୍କ ପାଇଁ ନିଜକୁ ବର୍ବାଦ କରି କି ଲାଭ ପାଇବୁ? ଜୀବନକୁ ନଷ୍ଟ କରିଦେବୁ। ଠିକ୍ ଅଛି, ନଷ୍ଟ କରିଦେ। କାଲି ତୁ ତ ଜୀବନକୁ ନଷ୍ଟ କରିଦେଲେ ସେ କ'ଣ ତୋ ପାଖକୁ ଫେରି ଆସିବ? ସେ କ'ଣ ତୋ ପାଖକୁ ଆସି ତତେ ସାନ୍ତ୍ୱନା ଦେବ? କିଛି ବି କରିବ ନାହିଁ। ତେଣୁ ଭୁଲିଯା ସେ ଧୋକାବାଜକୁ। ଯେଉଁଦିନ ସେ ଜାଣିବ ତୁ ଆଜି ସଫଳତା ସିଡ଼ିର ଶେଷ ପାହାଚରେ ପହଞ୍ଚି ଯାଇଛୁ, ସେଇଦିନ ସେ ଧୋକାବାଜ ଠିକ୍ ସେ ବୁଝିପାରିବ, ମୁଁ ଧୋକା ଦେଇଛି ନା ମୁଁ ଧୋକା ଖାଇଛି, ମୁଁ ଜିତିଛି ନା ମୁଁ ହାରିଛି, ମୁଁ କାନ୍ଦିଛି ନା କନ୍ଦେଇଛି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଧୋକାବାଜ ପଶ୍ଚାତାପ ନିଆଁରେ ଜଳି ଜଳି ମରିଯିବ। ଏଇଟା ହିଁ ହେବ ତା ପାଇଁ ସର୍ବଶ୍ରେଷ୍ଠ ପ୍ରତିଶୋଧ। ସାଙ୍ଗ, ଗୋଟିଏ କଥା ସବୁବେଳେ ମନେ ରଖିବୁ, लोग वक्त के साथ खैरियत नहीं, हैसियत पूछते हैं। ତେଣୁ ଜୀବନରେ ଯାହା ଭୁଲ କରିଦେଇଛୁ, ତାକୁ ଆଜିଠୁ ଏଇ ମୁହୂର୍ତ୍ତରୁ ଭୁଲିଯା। ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କର। ଏ ଦୁନିଆକୁ, ଏ ସୋସାଇଟିକୁ, ଏ ଧୋକାବାଜକୁ ଦେଖେଇ ଦେ, ମୁଁ କ'ଣ କରିପାରେ ଆଉ କୋଉଠି ଯାଇ ପହଞ୍ଚିପାରେ। କେତେଦିନ ଆଉ ତା ପଛରେ ଦୌଡ଼ିବୁ? କେତେଦିନ ଲୁଚି ଲୁଚି ହ୍ୱାଟ୍ସଆପ୍ରେ ତା ଷ୍ଟାଟସ୍ ଦେଖିବୁ? କେତେଦିନ ଲୁଚି ଲୁଚି ତା ଲାଷ୍ଟ ସିନ୍ ଦେଖିବୁ? ଏସବୁକୁ ଆଜି ଏବେଠୁ ବନ୍ଦ କରିଦେ। ହବ, ଦେଖିବୁ କିଛି କଷ୍ଟ ହେଇପାରେ, କିନ୍ତୁ ତତେ ନିଜକୁ ନିଜ ମୋଟିଭେସନଟିଏ ମିଳିବ ଏବଂ ଲାଇଫରେ ତୁ ବହୁତ ଆଗକୁ ଯିବୁ। ଆଶା କରେ ମୋର ଏଇ ଭିଡ଼ିଓ ତୋତେ କଷ୍ଟ ଦେଇଥିବ, ସେଥିପାଇଁ ସରି କହୁଛି, କିନ୍ତୁ ତୋତେ ରିଏଲ୍ ଲାଇଫ୍ ମୋଟିଭେସନ୍ ନିଶ୍ଚୟ ଦେଇଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବୁ ଆଉ ଏତେ ମାତ୍ରାରେ ସେୟାର କରିବୁ ଯେ ପ୍ରତ୍ୟେକଟି ୟଙ୍ଗ ଜେନେରେସନ୍। ଯେପରି ବ୍ରେକଅପ୍ ମୋଟିଭେସନ୍ ପାଇପାରିବେ ଆଉ ସେମାନେ ଜଲ୍ଦି ମୁଭ୍ ଅନ୍ ହୋଇପାରିବେ। ଭଗବାନ ତତେ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ, ଜୟ ଜଗନ୍ନାଥ।